त्रिविधं नरकस्योदं द्वारं नाशनमात्मनः कामः क्रोधस्तथा लोभस्तस्मादेतत्त्रयं त्यजेत्। काम, क्रोध ଓ ଲୋଭ ଏହି ତିନି ପ୍ରକାର ନରକ ଦ୍ୱାର ଜୀବାତ୍ମାର ପତନ କରେ। ତେଣୁ ଏହି ତିନୋଟିକୁ ତ୍ୟାଗ କରିବା ଉଚିତ। ଭଗବାନ କହିଛନ୍ତି ଯେ ଦୈବୀ ସମ୍ପତ୍ତି ମୁଖ୍ୟ ପ୍ରଦାନ କରେ ଏବଂ ଆସୁରୀ ସମ୍ପତ୍ତି ବନ୍ଧନରେ ପକାଏ। ତେବେ ସେହି ଆସୁରୀ ସମ୍ପତ୍ତି କେଉଁଠୁ ଆସେ? ଯେଉଁଠି ସାଂସାରିକ କାମନା ଥାଏ ସେଇଠୁ ଆସୁରୀ ସମ୍ପତ୍ତି ଆସେ। ସାଂସାରିକ ଭୋଗ୍ୟ ପଦାର୍ଥର ସଂଗ୍ରହ, ମାନ, ବଡ଼ିମା, ଆରାମ ଇତ୍ୟାଦି ଯାହା କିଛି ଭଲ ଦେଖାଯାଏ ସେଥିରେ ହେଉଥିବା ମହତ୍ତ୍ୱ ବୁଦ୍ଧି ବା ଆକର୍ଷଣ ମନୁଷ୍ୟକୁ ନରକକୁ ଟାଣିନିଏ। ଏଣୁ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମତ୍ସରକୁ ଷଡ଼ରିପୁ କୁହାଯାଇଛି। ଏଗୁଡ଼ିକ ମଧ୍ୟରୁ କେଉଁଠି ତିନୋଟି, କେଉଁଠି ଦୁଇଟି, ଆଉ କେଉଁଠି ଗୋଟିକର କଥା କୁହାଯାଇଛି। ମାତ୍ର ଏଗୁଡ଼ିକ ପରସ୍ପର ସହିତ ସମ୍ବନ୍ଧିତ ଏବଂ ଏକ ଜାତିର। କାମ ଅର୍ଥାତ୍ କାମନା ହିଁ ଏସବୁର ମୂଳ। କାମନା ଯୋଗୁଁ ହିଁ ମନୁଷ୍ୟ ବାନ୍ଧି ହୋଇଯାଏ। ଅର୍ଜୁନ ପଚାରିଥିଲେ ଯେ ମନୁଷ୍ୟ ନ ଚାହିଁଲେ ମଧ୍ୟ କାହିଁକି ପାପକର୍ମ କରେ? ଉତ୍ତରରେ ଭଗବାନ କାମ ଓ କ୍ରୋଧ ଦୁଇଟିକୁ ଶତ୍ରୁ ବୋଲି କହିଲେ। ଏ ଦୁଇଟି ମଧ୍ୟରୁ ବି ଏସ ଶବ୍ଦ ବ୍ୟବହାର କରି କାମନା ହିଁ ମୁଖ୍ୟ ଶତ୍ରୁ ବୋଲି କହିଲେ। କାରଣ କାମନାରେ ବିଘ୍ନ ଆସିଲେ କ୍ରୋଧ ଜାତ ହୁଏ। ଏଠାରେ କାମ, କ୍ରୋଧ ଓ ଲୋଭ ଏ ତିନୋଟିକୁ ଶତ୍ରୁ ବୋଲି କହିଛନ୍ତି। ତାତ୍ପର୍ଯ୍ୟ ହେଲା ଭୋଗ ପ୍ରତି ଆସକ୍ତି ହେବାକୁ କାମ ଓ ସଂଗ୍ରହ ପ୍ରତି ଆସକ୍ତି ହେବାକୁ ଲୋଭ କହନ୍ତି। ଯେଉଁଠି ସ୍ୱତନ୍ତ୍ର ରୂପେ କାମ ଶବ୍ଦ ବ୍ୟବହୃତ ହୋଇଥାଏ ସେଠାରେ ଭୋଗ ଓ ସଂଗ୍ରହର ଇଚ୍ଛା ତାହାର ଅନ୍ତର୍ଗତ। କିନ୍ତୁ ଯେଉଁଠି କାମ ଓ ଲୋଭ ଦୁଇଟି ଯାକ ପୃଥକ ଭାବେ ବ୍ୟବହୃତ ହୋଇଥାଏ ସେଠାରେ ଭୋଗେଚ୍ଛାର ନାମ କାମ ଓ ସଂଗ୍ରହର ଇଚ୍ଛାର ନାମ ଲୋଭ। ଏ ଦୁଇଟିରେ ବିଘ୍ନ ପଡ଼ିଲେ କ୍ରୋଧ ଜାତ ହୁଏ। ଯେତେବେଳେ କାମ, କ୍ରୋଧ ଓ ଲୋଭ ତିନୋଟି ଯାକ ଅଧିକ ମାତ୍ରାରେ ବଢ଼ିଯାଏ ସେତେବେଳେ ମୋହ ଜାତ ହୁଏ। ବାସ୍ତବରେ ଏହି କାମ ହିଁ କ୍ରୋଧ ଓ ଲୋଭର ରୂପ ଧାରଣ କରେ। ସମୂହ ହୋଇଗଲେ ତମୋଗୁଣ ଆସିଯାଏ ଓ ତାପରେ ସମସ୍ତ ଆସୁରୀ ସମ୍ପତ୍ତି ଆସିଯାଏ। କାମ, କ୍ରୋଧ ଓ ଲୋଭ ମନୁଷ୍ୟର ପତନ କରନ୍ତି। ଭୋଗ, ଉପଭୋଗ ଓ ଧନ ସଂଗ୍ରହ ଯେଉଁମାନଙ୍କର ଉଦ୍ଦେଶ୍ୟ ସେମାନେ ଅର୍ଥାତ୍ ନିଜ ବୁଦ୍ଧିରେ ନିଜର ଉନ୍ନତି ପାଇଁ ଏ ତିନୋଟି ଦୋଷକୁ ହିତକର ମନେ କରନ୍ତି। ସେମାନେ ଭାବନ୍ତି କାମନା ପ୍ରଭୃତିରୁ ସେମାନଙ୍କୁ ସୁଖ ମିଳିବ, ସେମାନେ ଆରାମରେ ରହିବେ, ବହୁତ ଭୋଗ ଉପଭୋଗ କରିବେ। ଏହି ଭାବ ହିଁ ସେମାନଙ୍କର ପତନ କରେ। ଏହି କାମ, କ୍ରୋଧ ଇତ୍ୟାଦି ନରକର ଦ୍ୱାର ସ୍ୱରୂପ। ଏଣୁ ମନୁଷ୍ୟ ଏଗୁଡ଼ିକୁ ତ୍ୟାଗ କରିବା ଉଚିତ। ଏଗୁଡ଼ିକୁ ତ୍ୟାଗ କରିବା କିପରି? ଭଗବାନ କହିଛନ୍ତି ଯେ ପ୍ରତ୍ୟେକ ଇନ୍ଦ୍ରିୟର ନିଜ ନିଜ ବିଷୟରେ ଅନୁକୂଳତା ଓ ପ୍ରତିକୂଳତାକୁ ନେଇ ରାଗ ଅର୍ଥାତ୍ କାମ ଓ ଦ୍ୱେଷ ଅର୍ଥାତ୍ କ୍ରୋଧ ରହିଛି। ସାଧକ କେବେ ତାହାର ବଶୀଭୂତ ନ ହେଉ। ବଶୀଭୂତ ନ ହେବାର ଅର୍ଥ କାମ, କ୍ରୋଧ ଓ ଲୋଭର
ବଶବର୍ତ୍ତୀ ହୋଇ କୌଣସି କାର୍ଯ୍ୟ ନ କରୁ। କାରଣ ଏଗୁଡ଼ିକର ବଶୀଭୂତ ହୋଇ ଶାସ୍ତ୍ର, ଧର୍ମ ଓ ଲୋକମର୍ଯ୍ୟାଦାର ବିରୁଦ୍ଧ କାର୍ଯ୍ୟ କଲେ ମନୁଷ୍ୟର ପତନ ସୁନିଶ୍ଚିତ। ଭୋଗ ଉପଭୋଗ କରିବା, କାମ ଏବଂ ସଂଗ୍ରହ କରିବା ଲୋଭ ଅଟେ। ଭୋଗ ଓ ସଂଗ୍ରହରେ ବାଧା ସୃଷ୍ଟି କରୁଥିବା ପ୍ରାଣୀ ପ୍ରତି କ୍ରୋଧ ଜାତ ହୁଏ। ଏ ତିନୋଟି ଆସୁରୀ ସମ୍ପତ୍ତିର ମୂଳ। ସବୁ ପାପ ଏ ତିନୋଟିରୁ ସୃଷ୍ଟ। ବ୍ୟକ୍ତି ଓ ପଦାର୍ଥ ତ ଏଇଠି ରହିଯାଆନ୍ତି, କିନ୍ତୁ ହୃଦୟର ଭାବ ଆସୁର ମନୁଷ୍ୟଙ୍କୁ ନରକଗାମୀ କରାଏ। କାମ, କ୍ରୋଧ ଓ ଲୋଭକୁ ନରକର ଦ୍ୱାର ବୋଲି କାହିଁକି କୁହାଗଲା? ସ୍ତ୍ରୀ, ପୁତ୍ର ଆଦି ସମସ୍ତ ଭୋଗ କାମନାର ନାମ କାମ। ଏହି କାମନାର ବଶୀଭୂତ ହୋଇ ହିଁ ମନୁଷ୍ୟମାନେ ଚୋରି, ବ୍ୟଭିଚାର ଓ ଅଭକ୍ଷ୍ୟ ଭୋଜନ ଆଦି ନାନା ପ୍ରକାର ପାପ କରନ୍ତି। ମନର ବିପରୀତ କିଛି ଘଟିଗଲେ ଯେଉଁ ଉତ୍ତେଜନାମୟ ବୃତ୍ତି ଉତ୍ପନ୍ନ ହୁଏ, ତାର ନାମ କ୍ରୋଧ। କ୍ରୋଧର ଅବେଶରେ ମନୁଷ୍ୟ ହିଂସା, ପ୍ରତିହିଂସା ଆଦି ନାନାଦି ପାପ କରେ। ଧନାଦି ବିଷୟରେ ଅତ୍ୟନ୍ତ ଲାଳସାକୁ ଲୋଭ କହନ୍ତି। ଲୋଭୀ ମନୁଷ୍ୟମାନେ ଉଚିତ ଅବସର ପାଇଲେ ବି ଧନ ତ୍ୟାଗ କରନ୍ତି ନାହିଁ ଏବଂ ଅନୁଚିତ ଉପାୟରେ ବି ଧନ ଉପାର୍ଜନ ଓ ସଂଗ୍ରହ କରିବାରେ ଲାଗି ରହନ୍ତି। ଏହି କାରଣରୁ ସେମାନଙ୍କ ଦ୍ୱାରା ମିଥ୍ୟା, କପଟ, ଚୋରି ଓ ବିଶ୍ୱାସଘାତକତା ଆଦି ବଡ଼ ବଡ଼ ପାପ ହୋଇଯାଏ। ଏସବୁ ପାପର ଫଳସ୍ୱରୂପ ତାମିଶ୍ର ଓ ଅନ୍ଧ ତାମିଶ୍ର ଆଦି ନରକ ପ୍ରାପ୍ତି ହୁଏ। ଅତଏବ ଏହି ତିନୋଟିକୁ ନରକର ଦ୍ୱାର ବୋଲି କୁହାଯାଇଛି। କାମ, କ୍ରୋଧ ଓ ଲୋଭକୁ ଆତ୍ମାର ବିନାଶକାରୀ ବୋଲି କାହିଁକି କୁହାଗଲା? ଆତ୍ମା ଶବ୍ଦ ଏଠାରେ ଜୀବାତ୍ମାକୁ ନିର୍ଦ୍ଦେଶ କରୁଛି, ପରନ୍ତୁ ଜୀବାତ୍ମାର ନାଶ କଦାପି ହୁଏ ନାହିଁ। ଅତଏବ ଏଠାରେ ଆତ୍ମାର ବିନାଶ ଅର୍ଥ ଜୀବର ଅଧୋଗତି। ମନୁଷ୍ୟ ଯେଉଁ ସମୟରୁ କାମ, କ୍ରୋଧ ଓ ଲୋଭର ବଶ ହୁଏ, ସେହି ସମୟରୁ ସେ ନିଜର ବିଚାର, ଆଚରଣ ଓ ଭାବରେ ତଳକୁ ଖସିବାକୁ ଲାଗେ। କାମ, କ୍ରୋଧ ଓ ଲୋଭ ହେତୁ ତା ଦ୍ୱାରା ଏପରି ସବୁ କର୍ମ ହୁଏ, ଯାହାଦ୍ୱାରା ତାର ଶାରୀରିକ ପତନ ହୋଇଯାଏ। ମନ ଦୂଷିତ ବିଚାରରେ ଭରିଯାଏ, ବୁଦ୍ଧି ଭ୍ରଷ୍ଟ ହୋଇଯାଏ, ସବୁ କାର୍ଯ୍ୟକଳାପ ଦୂଷିତ ହୋଇଯାଏ ଓ ଫଳସ୍ୱରୂପ ତାର ବର୍ତ୍ତମାନ ଜୀବନ ସୁଖ, ଶାନ୍ତି ଓ ପବିତ୍ରତା ଶୂନ୍ୟ ହୋଇ ଦୁଃଖମୟ ହୋଇଯାଏ ତଥା ମୃତ୍ୟୁ ପରେ ତାକୁ ଆସୁରୀ ଯୋନି ମିଳେ ଓ ନରକ ପ୍ରାପ୍ତି ହୁଏ। ତେଣୁ ଏହି ତ୍ରିବିଧ ଦୋଷକୁ ଆତ୍ମାର ବିନାଶକାରୀ ବୋଲି କୁହାଯାଇଛି। ତେଣୁ ଏହି ତିନିଟିକୁ ତ୍ୟାଗ କରିଦେବା ଉଚିତ। ଏ କଥାର ଭାବ କ'ଣ? ଏହାଦ୍ୱାରା ଭଗବାନ ଦେଖାଉଛନ୍ତି, ଯଦି ଏହା ପ୍ରମାଣିତ ହୋଇଗଲା ଯେ ସମସ୍ତ ଅନର୍ଥର ମୂଳଭୂତ ମୋହଜନିତ କାମ, କ୍ରୋଧ ଓ ଲୋଭ ହିଁ ସମସ୍ତ ଅଧୋଗତିର କାରଣ, ତେବେ ଏଗୁଡ଼ିକୁ ଉତ୍କଟ ବିଷ ସମାନ ଜାଣି ଅବିଳମ୍ବେ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେବା ଉଚିତ।